କଟକ ଜଗତପୁର ଅଞ୍ଚଳରେ ଟ୍ରାଙ୍କୁଲାଇଜ୍ କରାଯାଇଥିବା ହାତୀକୁ ଆଜି ସ୍ଥାନାନ୍ତର କରାଯିବ ଗତକାଲି ସନ୍ଧ୍ୟା ହୋଇଯିବାରୁ ସ୍ଥାନାନ୍ତର ହୋଇପାରିନଥିଲା ତାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଆଜି ଛୁଆ ହାତୀକୁ ମଧ୍ୟ ଜଙ୍ଗଲରେ ଛଡ଼ାଯିବ ତେବେ ଛୁଆ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯିବା ଆବଶ୍ୟକତା ନାହିଁ ସେପଟେ ମୃତ ମା' ହାତୀକୁ ଜଗତପୁର ରେଳ ଲାଇନ୍ ମହାନଦୀ କୂଳରେ ପୋତା ଯାଇଥିବା ସୂଚନା ଦେଇଛନ୍ତି କଟକ ସିଟି ଡିଭିଜନ ଡିଏଫଓ ଅଜିତ କୁମାର ଶତପଥୀ ଗତ ମଙ୍ଗଳବାର ରାତିରେ ହାତୀପୋଲ ଜନବସତି ମୁହାଁ ହୋଇଥିଲେ ଜଗତପୁର ଅଞ୍ଚଳରେ ଦଶଟି ଘର ଓ କାର୍ ଭଙ୍ଗାରୁଜା କରିବା ସହ ବ୍ୟାପକ କ୍ଷୟକ୍ଷତି କରିଥିଲେ ତିନୋଟି ହାତୀ ମଧ୍ୟରୁ ମା ହାତୀଟି ଯୋବ୍ରା ଆନିକଟ ନିକଟରେ ମହାନଦୀରେ ପଡି ପ୍ରାଣ ହରାଇଥିଲା ଛୁଆ ହାତୀଟି ମାକୁ ଖୋଜି ଆଣେ ତେଣେ ବୁଲୁଥିବା ବେଳେ ଆଉ ଏକ ହାତୀ ହିଂସ୍ର ହୋଇ ଲୋକଙ୍କୁ ଆକ୍ରମଣ କରିଥିଲା ଫୁଲ ତୋଳିବାକୁ ଯାଇଥିବା ଜଣେ ବୃଦ୍ଧାଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବୃଦ୍ଧ ମଧ୍ୟ ପ୍ରାଣ ହରାଇଥିଲେ ଚାରି ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ତେବେ ଦୀର୍ଘ ସମୟର ବ୍ୟବଧାନ ପରେ ଜରୁରୀ ପରିସ୍ଥିତିରେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା ଆମ ସହିତ କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଯୋଡ଼ି ହୋଇଛନ୍ତି ଦୀପେଶ ଗତକାଲି ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା କିନ୍ତୁ ଆଜି ସ୍ଥାନାନ୍ତର କରାଯିବ ବୋଲି ସୂଚନା ରହୁଛି କିଭଳି ସ୍ଥାନାନ୍ତର କରାଯିବ ହାତୀଟି ସ୍ୱାସ୍ଥ୍ୟବସ୍ଥା ନେଇ କଣ ରହିଛି ସବୁ ଅପଡେଟ୍ দেখুন হাতিটি বর্তমান গোটি নির্দিষ্ট স্থানের অস্থির অতকাল যদিও সে অস্তব্যস্ত এণে তেণে যা আসবা করুা বিরক্তি প্রকাশ করুথিলা এবার গত কাল অপরাহ বা সন্ধ্যা ঠিক আমি কোয়ার স্থির অ ট্রাঙ্লাইজ করা যাওয়া পরে গোটিয়ে জায়গা রখযাই তার স্বাস্থ্য ব্যবস্থা ধারা বাহিক ভাবে যাঞ্চ করা যাচ্ছি নিশ্চিত ভাবে সে অসুস্থ কারণ জঙ্গল ভিতরে রইলে সে তার পর্যাপ্ত পরিমাণ খাদ্য পাই পা দিন কেননা দিনবেলা স্টে রুটি গোটে জায়গায় রুহতি সেল্টর সেমানে মুভমেন্ট করতে কিন্তু যেহেতু সে গোটে পুরা সহরাচল ভিতরক চাল আসছি এটি সম্পূর্ণ ভাবে তাপম সব কিছু নুয়া সেগি সে তার সাথী মানুষ পাই সাথী মানুষ হরাইছি সে দৃষ্টিকোণ কালি বহু ব্যতব্যস্ত লা এবং সে তা আগে যা পড়েছি সে ঘর পড়ছে ঘর ভাঙি কার পড়ছে কার ভাঙি এপরিকি শিল্পাঞ্চলের বহু পাচির ମଧ୍ୟ ଭାଙ୍ଗି ଦେଇଛି ତେବେ ଟ୍ରାଙ୍କୁଲାଇଜର ହାତୀକୁ ବର୍ତ୍ତମାନ ମୁଁ ଯାହା ଆଲୋଚନା କରୁଥିଲି କିଛି ସମୟ ତଳେ ସିଟି ଡିଏଫ୍ଙ୍କ ସହିତ ସେ ବର୍ତ୍ତମାନ ବ୍ୟବସ୍ଥା କରୁଛନ୍ତି ତାକୁ ନେବା ପାଇଁ ଗୋଟିଏ ବଡ଼ ଟ୍ରକ୍ କିମ୍ବା କଣ୍ଟେନର ତାଙ୍କୁ ନିଆଯିବ ସମ୍ଭବତଃ ଖୁଣ୍ଟୁଣି ବନାଞ୍ଚଳକୁ ତାକୁ ନିଆଯିବ ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କେଉଁଠିକି ନିଆଯିବ କିନ୍ତୁ ଖୁଣ୍ଟୁଣି ବନାଞ୍ଚଳକୁ ଯେହେତୁ ସେମାନେ ଆସିଛନ୍ତି ବୋଲି ଅନୁମାନ କରାଯାଉଛି ତେଣୁ ତାଙ୍କୁ ସେଇଠିକି ନିଆଯିବ ଇଏ ପୁରା ଘଟଣା ଉପରେ କମିଶନରେଟ୍ ପୋଲିସ ଏବଂ ବନ ବିଭାଗ ପୂରା କଡ଼ା ନଜର ଗତକାଲି সমস্ত ব্যতব্যস্ত হোলে যে কেকি বিলম্ব তাকু তাকে রেসকিউ পাই বিলম্ব হুক স্থানান্তর কাহি ট্রাঙ্লাইজ করা যাও না কিন্তু বিশেষ পরিস্থিতি কালি যেহেতু সে সালেপুর মহিলা তে বাধ্য হয়েকি তাজ গলা এবং বর্তমান সে গোটে জায়গায় স্থির হয়েকি এবং অল্প সময় ভিতরে আমি কোপার যেহেতু গোটে প্রক্রিয়া মধ্যে এত সহজ সাফে নহে তে সমস্ত প্রকার ব্যবস্থা সুরক্ষিত ব্যবস্থা করা হি তা এবং ଧନ୍ୟବାଦ ଦୀପ ମହାପାତ୍ର ଆମ ସହିତ କଟକ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ତେବେ ଆଉ କିଛି ସମୟ ପରେ ଏ ହାତୀଟିକୁ ସ୍ଥାନାନ୍ତର କରାଯିବ କିନ୍ତୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆପଣାଯିବ